ଶୁଭ ସକାଳ ପିଲାମାନେ। ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦଶକ ଏକକରେ ଦେଇଥିବ, ଆମେ ତାକୁ ସଂଖ୍ୟାରେ ପ୍ରକାଶ କରିବା। ଆମର କ'ଣ ପୂର୍ବ କାଳାଂଶରେ ପଢ଼ିଥିଲେ? ସଂଖ୍ୟା ଦେଉଥିଲା, ଆମେ ତାକୁ ଦଶକ ଏକକରେ ପ୍ରକାଶ କରୁଥିଲେ। ଆଜି ଆମେ ଦଶକ ଏକକରେ ପ୍ରକାଶ ହେଇକି ଥିବ, ଆମେ ତାକୁ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ଆଜି ଆମେ କ'ଣ ପଢ଼ିବା? ସଂଖ୍ୟାରେ ପ୍ରକାଶ କର। ଦେଖ, ଦେଇଛି 1.51 ସମାନ ଡ୍ୟାସ୍। ତାହେଲେ କେତେ ହେବ ସଂଖ୍ୟା କହିଲ? 1.51 ସଂଖ୍ୟାଟି କେତେ ହେବ? ଏକ ଘରେ ଅଛି ପାଞ୍ଚ ବା ଏକ ପୂର୍ବରୁ ଲେଖା ହେଇଛି ପାଞ୍ଚ, ଦଶ ପୂର୍ବରୁ ଲେଖା ହେଇଛି ଏକ। ତାହେଲେ ସଂଖ୍ୟା ଦୁଇଟି କେତେ? ଏକରେ ପାଞ୍ଚ 15 ବା 1.51 ସମାନ 15 ଲେଖିବ। ସେପରି ଦେଖ, 2.31 ସମାନ ଡ୍ୟାସ୍। ତାହେଲେ କେତେ ହେବ? ଦଶ ପୂର୍ବରୁ ଲେଖା ହେଇଛି ଦୁଇ, ଏକ ପୂର୍ବରୁ ଲେଖା ହେଇଛି ତିନି। ତାହେଲେ ସଂଖ୍ୟାଟି ହେବ ଦୁଇରେ ତିନି 23। ସେହିପରି ଦେଖ, 1.91 ସମାନ ଡ୍ୟାସ୍। ତାହେଲେ ସଂଖ୍ୟାଟି କେତେ ହେବ କହିଲ? ସଂଖ୍ୟା ଦୁଇଟି କିଏ କିଏ ଅଛି? ଏକ ଅଛି, ନଅ ଅଛି। ତାହେଲେ ଦଶ ପୂର୍ବରୁ ଅଛି ଏକ, ଏକ ପୂର୍ବରୁ ଅଛି ନଅ। ତାହେଲେ ସଂଖ୍ୟା ଦୁଇଟି କେତେ କେତେ? ଏକ, ନଅ। ତାହେଲେ ଏକରେ ନଅ 19। 1.91 ସମାନ 19। ସେହିପରି ଆଉ ଗୋଟେ ଦେଖ, 1.11 ସମାନ ଡ୍ୟାସ୍। ତାହେଲେ ସଂଖ୍ୟା କେତେ ଲେଖା ହେବ? ଦଶ ପୂର୍ବରୁ ଏକ, ଏକ ପୂର୍ବରୁ ମଧ୍ୟ ଏକ ଅଛି। ତାହେଲେ ଏକରେ ଏକ କେତେ? 11। ତାହେଲେ 1.11 ସମାନ 11 ଲେଖିବ। ସେହିପରି 2.41 ସମାନ ଡ୍ୟାସ୍। ତାହେଲେ ଦଶ ପୂର୍ବରୁ ଅଛି ଦୁଇ, ଏକ ପୂର୍ବରୁ ଅଛି ଚାରି। ତାହେଲେ ସଂଖ୍ୟା ଦୁଇଟି ଦୁଇ, ଚାରି। ତାହେଲେ ଦୁଇ ଆଉ ଚାରି ଲେଖିବା। ତାହେଲେ ସଂଖ୍ୟାଟି ଆମର କେତେ ହେବ? ଆମେ ଦୁଇ ଲେଖିବା, ଦୁଇ ପାଖକୁ ଚାରି ଲେଖିବା। ତାହେଲେ ସଂଖ୍ୟାଟି କେତେ ହେବ? 24। ତାହେଲେ 2.41 ସମାନ 24। ଏହିପରି ତୁମେ 2.51 ସମାନ ଡ୍ୟାସ୍। ତାହେଲେ କହିଲ, 2.51 ସଂଖ୍ୟାଟି କେତେ ହେବ? ଏକ ପୂର୍ବରୁ ଅଛି ପାଞ୍ଚ, ଦଶ ପୂର୍ବରୁ ଅଛି ଦୁଇ। ତାହେଲେ ସଂଖ୍ୟାଟି କେତେ ହେବ? ଦୁଇରେ ପାଞ୍ଚ 25। ସେହିପରି 1.71 ସମାନ ଡ୍ୟାସ୍ ଦେଇଛି। ତାହେଲେ କେତେ ହେବ ସଂଖ୍ୟା କହିଲ? ତୁମେମାନେ ପୂର୍ବରେ କାଳାଂଶରେ ପଢ଼ିଛ। କୁହ ଆଉ ଥରେ, 1.71 ସଂଖ୍ୟାଟି କେତେ ହେବ? ଏକ ଲେଖିବା, ଏକ ପାଖରେ ସାତ ଲେଖିବା। ତାହେଲେ ସଂଖ୍ୟାଟି କେତେ ହେବ? ଏକରେ ସାତ 17। ସେହିପରି ଆଉ ଗୋଟେ ଦେଇଛି ଦେଖ, 1.31 ସମାନ ଡ୍ୟାସ୍ ଦେଇଛି। ତାହେଲେ ସଂଖ୍ୟାଟି କେତେ ହେବ କୁହ? 1.31। ଆମେ ସଂଖ୍ୟା ଯେତେବେଳେ ମଗଉଛେ, କେମିତି ମଗଉଛେ? ଦଶ ଏକରେ ମଗଉଛେ। ମୁଁ ତୁମମାନଙ୍କୁ କହିଛି, ସଂଖ୍ୟା ତୁମେମାନେ ବାରମ୍ବାର ମଗେଇଲା ବେଳେ ଦଶ ଏକରେ ମଗେଇବ। ଏବେ ଆମେ କଲାବେଳେ ଆମକୁ ସହଜ ହେବ। ତାହେଲେ 1.3 ଆମେ କେତେ ମଗାଉଥିଲେ? 13। ତାହେଲେ ସଂଖ୍ୟାଟି ହେବ 13। ସେହିପରି 2.91 ସମାନ ଡ୍ୟାସ୍ ଦେଇଛି। ତାହେଲେ 2.91 ସଂଖ୍ୟାଟି କେତେ ହେବ? 2.9 ଆମେ କେତେ ମଗାଉଥିଲେ? 29। ତାହେଲେ 2.91 ସମାନ 29। 29 କେତେରେ କେତେ? ଆମକୁ ସଂଖ୍ୟା ଦେଇଦେଇଛି, ଆମେ ସହଜରେ ଲେଖିପାରିବା। ଯେଉଁ ସଂଖ୍ୟା ଦେଇଥିବ, ତୁମେମାନେ ଲେଖିବ। ଦୁଇ ଦଶ ଦେଇଛି ମାନେ ଦୁଇ ଲେଖିବା, ନଅ ଏକ ଦେଇଛି ମାନେ ନଅ ଲେଖିବା। ତାହେଲେ 2.91 ସମାନ 29। 1.61 ସମାନ ଡ୍ୟାସ୍ ଦେଇଛି। ତାହେଲେ 1.61 ସଂଖ୍ୟାଟି କେତେ ହେବ? ଆମେ ସଂଖ୍ୟା ମଗାଇଲା ବେଳେ ମଗାଉଥିଲେ ଏକ ଦଶ ପାଞ୍ଚ 15, ଏକ ଦଶ ଛଅ 16। ତାହେଲେ 1.61 ସମାନ ଡ୍ୟାସ୍ ଦେଇଛି। ତାହେଲେ ଆମେ ଡ୍ୟାସ୍ରେ କେତେ ଲେଖିବା? 16। ଏକରେ ଛଅ 16।